ଆକ୍ଚୁଆଲି ତିନିଟା ଟବାଗୋ ମୁଁ ଆପଣ ଟ୍ୱିଟର ଆକାଉଣ୍ଟ ଦେଖୁଥିଲି କ୍ରିକେଟ ପ୍ଲେୟାରଙ୍କ ସହିତ ଫଟୋ ଅଛି, କିରଣ ପୋଲାର୍ଡ, ପ୍ରାଭୋ ଏମାନଙ୍କ ସହିତ ଫଟୋ ଅଛି। ତ କ୍ରିକେଟ ବି ସେଠି ମାନେ ଯେମିତି ଏଠି କ୍ରିକେଟ ପପୁଲାର ସେଠି ବି କ୍ରିକେଟ ପପୁଲାର, ୱେଷ୍ଟଇଣ୍ଡିଜ ଯେଉଁ ଦ୍ୱୀପପୁଞ୍ଜ କଣ୍ଟ୍ରି ଗୁଡା ଅଛି ସେଠି ତିନିଟା ଟବାଗୋ ଗୋଟେ। କ୍ରିକେଟ ପ୍ରତି ଆପଣଙ୍କର ଆଗରୁ ରୁଚି ଥିଲା ନା ସେଇଠି ଯାଇକି ବେଶୀ? ନା ନା, କ୍ରିକେଟ ମୁଁ ନିଜେ ବିଶେଷ ଖେଳିବାର କେବେ ସୁଯୋଗ ପାଇନି, କିନ୍ତୁ ସ୍ପୋର୍ଟସ ମ୍ୟୁଜିକ ଏଇସବୁ ପ୍ରତି ମୋର ମୋର ମାନେ ଆଫିନିଟି ଅଛି, ମାନେ ମୁଁ ଫଲୋ କରେ। ମୁଁ ଗାଭାସ୍କର ଟାଇମ୍ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଯେତେବେଳେ ଦେଖିଲେ ଯୋଉ ଆମେ ମୋର ରିଲାକ୍ସେସନ ହଉଥିଲା, ମୁଁ ଯେତେବେଳେ ୟୁପିଏସ୍ସି ପ୍ରିପେୟାର କରୁଥିଲି ରିଲାକ୍ସେସନ ହଉଥିଲା ମ୍ୟାଚ୍ ଦେଖିବାକୁ। ଯେତେବେଳେ ଆପଣ ମନେକର ପଢି ପଢି ଟିକେ ଟାୟାର୍ଡ ହେଲେ ମ୍ୟାଚ୍ ଚାଲିଛି ହେଲେ ଆପଣ ଯାଇକି ମୁଁ ଯାଇକି ଦେଖୁଥିଲି, ମାନେ ଆମେ ଦେଖୁ ସେଟା ଗୋଟେ ଖୁସି ଲାଗେ। ସଚିନ ତେନ୍ଦୁଲକର ସୋ ଏଇସବୁ ଦଟ୍ସ ଏ କାଇଣ୍ଡ ଅଫ ୟୁ ନୋ ଇଣ୍ଟରେଷ୍ଟ ଆଗେ ହେଲା। ସେମ୍ ୱିଥ୍ ମ୍ୟୁଜିକ ଆଗେ ୟୁ ନୋ ମୁଁ ବିଭିନ୍ନ ପ୍ରକାର ମ୍ୟୁଜିକ ମୋତେ ଶୁଣିବାକୁ ଭଲ ଲାଗେ, ବିଭିନ୍ନ ଦେଶର ମ୍ୟୁଜିକ ଶୁଣିବାକୁ ଭଲ ଲାଗେ। ହେଲେ ମୁଁ ଯେତେବେଳେ ଟ୍ରିନିଡାଡ ଟୋବାଗୋ ଗଲି ସେଠି କ୍ୱିନ୍ସ ଓଭାଲ, ଆକ୍ଚୁଆଲି କ୍ୱିନ୍ସ ଓଭାଲ ଇଜ୍ ଭେରି ଆମ ମୁଁ ଯୋଉଠି ହୁଏ ତା ପାଖରେ ବେଶୀ ଦୂର ନୁହେଁ। ଆଉ ବ୍ରାୟନ ଲାରା ଷ୍ଟାଡିୟମ ଯୋଉଟା ନୂଆ ହେଇଛି ବହୁତ ବଡ ଷ୍ଟାଡିୟମ, ସେଥିରେ ବ୍ରାୟନ ଲାରାଙ୍କର ସବୁ ମାଇଲ ଷ୍ଟୋନ ଲେଖା ହେଇଛି ଯେହେତୁ ଆମେ କ୍ରିକେଟ ପ୍ଲେଇଂ କଣ୍ଟ୍ରିର ରାଷ୍ଟ୍ରଦୂତ, ଆମକୁ ସ୍ପେଶାଲ ପ୍ରିଭିଲେଜ ଦିଆଯାଏ ଯେତେବେଳେ ମ୍ୟାଚ୍ ହୁଏ କି ଟିମ୍ ଯାଆନ୍ତି ଲୋକାଲ ମ୍ୟାଚ୍ ବି ହୁଏ। ଦେ ହାଭ ଟି ଟେନ୍ ଅଲସୋ, ୱେଷ୍ଟଇଣ୍ଡିଜରେ ସେମାନେ ଟି ଟେନ୍ ବି ଖେଳନ୍ତି। ଟି ଟେନ୍ ଏଇ ବର୍ଷ ଯୋଉ ହେଇଥିଲା ଫାଇନାଲ, ଦେ କଲ୍ଡ ମି ଆ ଚିଫ୍ ଗେଷ୍ଟ କି ଆପଣ ଆସନ୍ତୁ। ସୋ କ୍ରିକେଟ ଇଜ୍ ଏ ପାସନ ଦେୟାର, ବଟ୍ ଦେ ଆର୍ ଅଲସୋ ଭେରି ନଷ୍ଟାଲଜିକ କି ସମସ୍ତେ କହିବେ 1983 ପୂର୍ବରୁ ଫାଷ୍ଟ ବୋଲର ଥିଲେ, ଏତେ ବଢିଆ ବଢିଆ ବ୍ୟାଟ୍ସମ୍ୟାନ୍ ଥିଲେ, ଏବେ ତ ଆମେ କେବଳ ସର୍ଟ ଫର୍ମ ଖେଳୁଛୁ ଆଣ୍ଡ ମୋଷ୍ଟ ଅଫ୍ ଦ ୱେଷ୍ଟ ଇଣ୍ଡିଆନ୍ ପ୍ଲେୟାର୍ସ ମାନେ ଆଇପିଏଲ୍ ଖେଳିବାକୁ ଭଲ ପାଆନ୍ତି ସର୍ଟର ଫର୍ମାଟ୍ ଆଜ୍ ୟୁ ନୋ। ଆଣ୍ଡ ବ୍ରାୟନ ଲାରା ବର୍ତ୍ତମାନ ଅଫକୋର୍ସ SRH ର କୋଚ ଅଛନ୍ତି, ବ୍ୟାଟିଂ କୋଚ ନିକୋଲାସ ପୁରନ, କରନ ପୋଲାର, ତାପରେ ସୁନୀଲ ନାରାୟଣ ମାନେ ସବୁ ସେଇ ଇଏର। ହେଲେ ସେମାନେ ଯେତେବେଳେ ଯାଆନ୍ତି ଦେବେ ସ୍ପେଶାଲ ଲଭ୍ ଫର୍ ଇଣ୍ଡିଆ ଆଣ୍ଡ ଯେତେବେଳେ ବି ତାଙ୍କ ସମୟ ମିଳେ ଟିକେ କି ମୁଁ ଯଦି କହିବି ଯେ ଯେବେ ଆସିବେ ଲେଟ୍ସ ହାଭ୍ ଟି ଅର୍ କଫି ଅର୍ ଲଞ୍ଚ ଅର୍ ସମଥିଙ୍ଗ, ସୋ ୱି ଟକ୍ ଫର୍ ସମ୍ ଟାଇମ୍ ଆଣ୍ଡ ଏକ୍ସଚେଞ୍ଜ ଭିୟୁଜ୍ ଆଣ୍ଡ ଦେ ଆର୍ ଭେରି ହାପି ଆଣ୍ଡ ଆଇ ଥିଙ୍କ ଦେ ଅଲସୋ ଗୋଟେ ପ୍ରକାରର ସେମାନେ କ୍ରିକେଟର ଯେତିକି ଆମ୍ବାସଡର ଇଣ୍ଡିଆର ବି ସେତିକି ଆମ୍ବାସଡର, କାରଣ ସେମାନେ ଇଣ୍ଡିଆରେ ଖେଳୁଛନ୍ତି ତାଙ୍କୁ ଭାରି ଭଲ ଲାଗେ, ସୋ ଦେ ଆର୍ ମୋଷ୍ଟ ଅଫ୍ ଦ ଟାଇମ୍ ଏଇଠି ଖେଳନ୍ତି। ସୋ ଭାରତୀୟ ଖାଇବା ଏସବୁ ସେମାନେ ୟୁଜ୍ ଟୁ ଇଟ୍, ସୋ ୱି ମିଟ୍। So they have become all 83 World Cup kotha kole ko apan proud feel korthe je ame harai thilu tanku you know samna wala je tore nije kohuchi apan kichi koi kathi sa mane jani chanti je 83 pare Indian cricket ra kon hei je correct bujhi pale aye ebe samajh jani chanti this is the third largest franchise of the world, so it's a what a revolution you know। ସୋ ସମସ୍ତେ ଆଇପିଏଲ୍ ରେ ଖେଳିବାକୁ ଯାଆନ୍ତି, ସମସ୍ତେ ଇଣ୍ଡିଆକୁ ଆସନ୍ତି, ଇଣ୍ଡିଆର ସଂସ୍କୃତି ସଭ୍ୟତା ଯେଉଁ ବିବିଧତା ଭିତରେ ସବୁ ମାନେ ଅଛି ଯେ ହଁ ଏଠି କିଛି ପ୍ରକାର ଇଏ ନାହିଁ। ସୋ ଆଇ ଥିଙ୍କ ୱି ହାଭ୍ ବିନ୍ ଗୁଡ୍ ଫ୍ରେଣ୍ଡସ୍, ଆଇ ଥିଙ୍କ ୱେନ୍ ଏଭର୍ ଦେ ଗେଟ୍ ଟାଇମ୍ ଅର୍ ୱେନ୍ ଏଭର୍ ଆଇ ସେ ଇଫ୍ ଦେ ଆର୍ ଦେୟାର୍। ମୁଁ ଆକ୍ଚୁଆଲି ନିକୋଲାସ ପୁରନ୍ ଆଉ ସୁନୀଲ ନାରାୟଣଙ୍କ ଏକାଡେମିକୁ ବି ଯାଇଥିଲି, ଇଟ୍ସ ଏ ଗୁଡ୍ ଫେସିଲିଟି। ଆଉ ତାଙ୍କର ଗୋଟେ ଇନ୍ଭିଟେସନ୍ ବି ଅଛି ଯେ କି ଯଦି ୟଙ୍ଗଷ୍ଟର୍ସ ଇଣ୍ଡିଆର ଆସିକି ଏଠି ମାନେ କିଛି ସମୟ ଧରିକି ପ୍ରାକ୍ଟିସ୍ କରିବାକୁ ଚାହୁଁଛି, ଟ୍ରେନିଂ କରିବାକୁ, କାରଣ ବିଭିନ୍ନ ଦେଶରେ ପିଚ୍ ଅଲଗା, ନେଚର ଅଫ୍ ପିଚ୍ଟା ଅଲଗା। ସୋ ଯେତିକି ଗୋଟେ ୟଙ୍ଗ ପ୍ଲେୟାର ଯେତିକି ଭେରାଇଟି ଉପରେ ଖେଳିବ ସେତିକି ତାର ଏକ୍ସପର୍ଟିଜ୍ ବଢିବ ଅବଭିୟସ୍ଲି, ୟୁ ନୋ ସେଇଟା ଗୋଟେ ତାଙ୍କର ବି ଅଛି। ସେମାନେ ତାଙ୍କ ୟଙ୍ଗଷ୍ଟର୍ ମାନଙ୍କୁ ବି ପଠାଇବାକୁ ଚାହାନ୍ତି। ଆମେ ମୁଁ ଜଏନ୍ କଲା ପରେ 2019 ସେପ୍ଟେମ୍ବରରେ ଆମେ ତିନିଟା ଅଣ୍ଡର 16 ପ୍ଲେୟର ପଠାଇଥିଲୁ ନ୍ୟାସନାଲ ଏକାଡେମି ଅଫ୍ କ୍ରିକେଟ ଇନ୍ ବାଙ୍ଗାଲୋର, ଦେ ଷ୍ଟେଡ୍ ହିୟର ଫର ଗୋଟେ ମାସ ରହିଲେ, ଦିସ୍ ଇଜ୍ ଲାଇଫ ଚେଞ୍ଜିଂ, ଅଲ୍ ଥ୍ରୀ ଅଫ୍ ଦେମ୍ ଆର୍ ନାଓ ପାର୍ଟ ଅଫ୍ ଦ ନ୍ୟାସନାଲ ଟିମ୍। ଓକେ ଓକେ ମାନେ
under 16 re apana indian national category asiki rahiba interact kariba kheliba se bahut bada thing. Similarly mu actually youngs man ko bhi encourage karibi bahar desa ko bhi ame jiba darkar young stage correct and play get acclimatized with different kind of pitches. Correct sir. তাহলে আপনা যেতবেলে পুনি ন্যাশনাল টিমে খেলবে কি খেলবে দ্যাট হেল্পস মানে আগুরু ওয়েস্ট ইন্ডিজ কইলে বাউন্সি পিচ বল আর সোমাল কো মার্সন মাইকেল হোল্ডিং এ এবে বি আছে পিচ উইল স্লাইড লাইক অন সিমেন্ট ওকে ইয়াই দে ডু দ্যাট ফাস্ট বোলার বাউন্সি সাইন্ড উপরে ইউ নো দে ক্রিয়েট দ্যাট বিকজ দ্যাট ইজ देयर ইউএসপি ইউএসপি করেক্ট করেক্ট সেই পে মুগোতি জানেন সেই জায়গা গলে ইল গেট সডেনলি এক্সপোজড টু এ কমপ্লিটলি you know, different kind of challenge. And they want you to, you know, that's their whole idea. Okay. And they're fearless. Yes. Yes. This fearlessness that you see in, you know, Kiran Pollard hitting a six. In the apron time, they were Bhivri Charts. Bhivri Charts, I'm there. You see, that's actually part of their culture. Culture. Very chilled out sort. अच्छा छह मार दिया इट्स अ सिक्स ओके अनदर वन विल आल्सो बी सिक्स दे डोंट हैव दैट नर्वसनेस करेक्ट दे एंजॉय द गेम एंड प्ले इट फ्रीली सो आई थिंक आई मीन सेटली बिना हेलमेट रे भी आ सकते बिना हेलमेट रे इन फैक्ट विव रिचर्ड्स हैज सेड कि यू नो हेलमेट मिलने मत लागे जब आई एम रेस्ट्रिक्टिंग सो दैट काइंड ऑफ इट्स वेरी वेरी इट्स पार्ट ऑफ द आई थिंक culture that they are brought up.